ମୋତେ ଭାବୁ ମୋତେ ଓଡ଼ିଶାରେ ରେକର୍ଡ କରା ମୁଁ ତତେ ଭାଲେ ଏ ସମାଜ ମୋତେ କ'ଣ କରିବ ମନେ ମନେ ଭାବୁଛି କାଲି ସକାଳ କେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି ବିହିତ ଜାତୀୟ ଭାରତର ସଂବିଧାନ ସଦା ଓ ସମ୍ମାନ ମୁଁ ପାରିବିନି ଦେଖ ତମେ ଚାହିଦା ମୋତେ ଟିକେ କାନ୍ଦରେ ଭର୍ତ୍ତି ହେବ ଟିକେ ଶୁଣ No, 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 no.